ହାପି ଜାନି ଯା ସୁଶାନ୍ତ ଭାଇ ହାପି ଜାନି ବୁଲିବା ଯାଉଛ ରାମେଶ୍ୱର। ହ୍ୟାଲୋ ଗାଇସ୍, ଆଜି ଆମ ସାଙ୍ଗମାନେ ବୁଲିବାକୁ ଯାଉଛନ୍ତି। ମୁଁ ବୁଲିବା ଯାଉନି, ମୋର ପଇସା ନାହିଁ ଆଉ। ଯେହେତୁ ମୁଁ ଏବେ ମାର୍କେଟ ଯିବି ଆଉ ସୁଶାନ୍ତ ଭାଇ ଯାଉଛନ୍ତି, ଦେଖନ୍ତୁ ଆଙ୍କେ ଯିବେ। ଫେସ୍ଟା ଦେଖେଇ ଦିଅ ସୁଶାନ୍ତ ଭାଇ, ଆଙ୍କେ ବୁଲିବାକୁ ଯିବେ। ଆଉ ଏ ଭାଇ ଜଣେ ବି ଯାଉଛନ୍ତି, ଭାଇ କରିଦିଅ। ସମସ୍ତେ ଯାଉଛନ୍ତି ମୋ ପାଖରେ। ମୁଁ ଦେଖୁଛି ଆଜି ବୁଲିବାକୁ ଯିବିନି, ଯେହେତୁ ଆଙ୍କେ ବୁଲିବାକୁ ଯାଉଛନ୍ତି ରାମେଶ୍ୱର ବୁଲିକି ଯାଏ। ଆଇଲି ଆଙ୍କ କଥା ବୁଝି ଆଉ, ମାନେ କ'ଣ କ'ଣ ଦେଖିଲେ କ'ଣ ନାହିଁ, ଯେହେତୁ ବୁଲିବାକୁ ଯିବେ। ହାପି ଜାନି ଯା ସୁଶାନ୍ତ ଭାଇ ହାପି ଜାନି ବୁଲିବା ଯାଉଛ ଆଉ ରାମେଶ୍ୱର। ଖୁସିରେ ପୁରା ଆଉ ନାଚୁଛ। ଏ ହାପି ଜାନି ହାଇ କରିଦିଅ କୋଉଠି ବୁଲିବାକୁ ଯିବ? ରାମେଶ୍ୱର ମୋ ପାଇଁ କ'ଣ ଆଣିବ? ଓଡ଼ିଆରେ କହୁନ, ବୁଝି ହଉନି। କିଛି ବି ଆଣିବାର ସତରେ ଭିଡ଼ିଓ ବନଉଛ? ରୁହ ଭାଇ, ସତେ ନା କ'ଣ? ମୋ ପାଇଁ କ'ଣ ଗୋଟେ ଆଣି ଦେଇଥିବ? ଯଦି ଭଲ ଜିନିଷ କିଛି ଦେଖିବି ତାହେଲେ ଆଣିବି, ଯଦି କିଛି ଭଲ ଜିନିଷ ଥିବ ଆଣିବି। ଓକେ ଓକେ। ଦେଖନ୍ତୁ ସମସ୍ତେ ବୁଲିବାକୁ ଯିବେ, ମୋତେ ଖୁସି ଅଛନ୍ତି। ଆଙ୍କୁ ଯେ ଅଧିକ ଖୁସି ଅଛି ନାଇଁ କି? ତମକୁ ଯେ ଅଧିକ ଖୁସି ଅଛି, ତମେ ଅଧିକ ଖୁସି ଅଛ। ବାଲେଶ୍ୱର ଲୋକ ଟିକେ ଭଲ ଟିକେ। ये मेरा शू पेन है। ये देखो, ये मेरा शू, मेरा पेन, मेरा कपड़ा है। और मैं उसका कपड़ा पहना, वो अलग बात है। ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଦୁଇଟା ଗାଡ଼ି ଅଛି। ଯେହେତୁ ମାନେ ଟିକେ ହାଇ କରିଦ ନା, କୋଉଠି ବୁଲିବାକୁ ଯିବ? ନାଇଁ, ତମେ ବୁଲତେ ଯାଉଛ ଯାଅ, କିନ୍ତୁ ଭଲରେ ଆସିକି ଭଲରେ ପହଞ୍ଚିବାର ଦରକାର। ଆମର ଛୁଆ ମାନେ ରବର ଫ୍ୟାକ୍ଟ୍ରି ଯାଉଛନ୍ତି, ଭାଇ ଯାଉଛ ଭଲରେ ଆସିକି ଯେମିତି ଭଲରେ